ତୁମେ କ'ଣ ଦେଖିଲ? ନନ୍ଦିନୀ ନାୟରଙ୍କ ଦ୍ୱାରା। ତେବେ ଆମ୍ମା ପଚାରିଲେ, ତୁମେ ଚିଡ଼ିଆଖାନାରେ କ'ଣ ଦେଖିଲ? କିଛି ନୁହେଁ, ମୀରା କହିଲା। କ'ଣ? ଆମ୍ମା କହିଲେ, ତୁମେ ମାଙ୍କଡ଼ମାନଙ୍କର ଡିଆଁ ଦେଖିଲନି କି? ଏହିପରି। ନା, ମୀରା କହିଲା। ତୁମେ ସିଂହର ଗର୍ଜନ ଶୁଣିଲନି କି? ଏହିପରି। ନା ନା, ମୀରା କହିଲା। ତୁମେ ନିଶ୍ଚିତ ଭାବରେ ଏକ ହାତୀ ଦେଖିଥିବ, ଯିଏ ନିଜ ଶୁଣ୍ଢକୁ ଝୁଲାଉଥିବ ଏପଟକୁ ସେପଟକୁ। ଏହିପରି। ନା ନା, ମୀରା କହିଲା। ଲମ୍ବା ବେକ ଥିବା ଏକ ଜିରାଫ ଏକ ଲମ୍ବା ଗଛରୁ ପତ୍ର ଖାଉଥିବ ଏହିପରି। ଲମ୍ବା ବେକ? ନା। ନାଚୁଥିବା ମୟୂର? ଏହିପରି। ନା। ହାଇ ମାରୁଥିବା କୁମ୍ଭୀର? ଏହିପରି। ନା ଆମ୍ମା। ତୁମେ ଆଜି ଚିଡ଼ିଆଖାନାକୁ ଯାଇଥିଲ ଓ କୌଣସି ପ୍ରାଣୀ ଦେଖିନ? ଆମ୍ମା ପଚାରିଲେ। ଆମେ ଆଜି ଯାଇନଥିଲୁ ଆମ୍ମା, ଆମେ ଆସନ୍ତାକାଲି ଯିବୁ। ଆସନ୍ତାକାଲି? ମୀରାର ଆମ୍ମା କହିଲେ ଏବଂ ଭାଲୁ ପରି ଭୂମିରେ ଲୋଟି ପଡ଼ିଲେ। हेलो ए वीडियो को लाइक एवं शेयर करने को भूलंतु नहीं। दयाकरी तले कमेंट करी आपणकर मंतव्य दियंतु।